ପାଞ୍ଚଟା ବେଳେ ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାର ଓଡ଼ିଶାରେ ତାର ଶପଥ ଗ୍ରହଣ ଉତ୍ସବ ହେଲା ଏବଂ ପ୍ରଧାନମନ୍ତ୍ରୀ 6:15 ପରେ ଓଡ଼ିଶା ଛାଡ଼ିଲା ପରେ 6:45 ପ୍ରଥମ କ୍ୟାବିନେଟ୍ ବୈଠକ ହେଲା ଏବଂ ପ୍ରଥମ କ୍ୟାବିନେଟ୍ ବୈଠକର ପ୍ରଥମ ନିଷ୍ପତ୍ତି ହେଲା ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର 4 ଦ୍ୱାର ଯେଉଁଟା କୋଭିଡ଼ ସମୟରୁ ବନ୍ଦ ଥିଲା ଏବଂ ଖୋଲିବା ପାଇଁ କୌଣସି ପ୍ରୟାସ ଅତୀତର ଗଭର୍ଣ୍ଣମେଣ୍ଟ କରୁନଥିଲା ଆମେ ଗତକାଲିର ରାତିର କ୍ୟାବିନେଟ୍ ମିଟିଂରେ ନିଷ୍ପତ୍ତି କଲୁ 4 ଖୋଲିବ 4 ସୁବନ୍ଦୋବସ୍ତ ହେବ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ କୌଣସି ଦ୍ୱାର ପ୍ରାଚୀର ଭଳିଆ ରହିବ ନାହିଁ ଏବଂ ଭକ୍ତ ଏବଂ ଭଗବାନଙ୍କର ମିଳନ ହେବ ଆଜି ସେହି କ୍ରମରେ ଆମେ ଆସିଥିଲୁ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଦର୍ଶନ ମିଳିଗଲା ଏବଂ ଏଇଟା ପ୍ରାର୍ଥନା ମହାପ୍ରଭୁ ଜଗନ୍ନାଥକୁ ପ୍ରଭୁ ଓଡ଼ିଶାବାସୀଙ୍କ ରକ୍ଷା କରିଥାନ୍ତୁ ଭାରତବାସୀଙ୍କ ରକ୍ଷା କରିଥାନ୍ତୁ ମାନବ ସମାଜର ମଙ୍ଗଳ କରନ୍ତୁ ସେ ବାବଦରେ ମଧ୍ୟ ସମ୍ପୂର୍ଣ୍ଣ ରିପୋର୍ଟ ମଗା ହେଇଛି ଯେ 4 ଦ୍ୱାର କାହିଁକି ବନ୍ଦ ହେଲା 1 ଦ୍ୱାରଟା ଖୋଲିବା ପାଇଁ କାହିଁକି ପ୍ରୟାସ ହେଲା ନାହିଁ ତୃତୀୟ ଖୋଲିବାରେ କ'ଣ ପ୍ରତିବନ୍ଧକ ଥିଲା ଇଏ ସବୁ ବିଷୟର ପୁଙ୍ଖାନୁପୁଙ୍ଖ ରିପୋର୍ଟ ମଗା ହେଇଛି ସେଇଟା ସମ୍ପୂର୍ଣ୍ଣ ରିପୋର୍ଟ ମଗା ହେଇଛି ଦ୍ୱିତୀୟ ବିଷୟ ହେଲା ଯେ ଗୋଟେ ସରକାର ଏବଂ ସମ୍ବେଦନଶୀଳ ସରକାର ହେବା କଥା ଏବଂ ସବୁଠାରୁ ବଡ଼ ଆମର ସାରା ଜଗତର ନାଥ ତାଙ୍କର ମନ୍ଦିରର 3 ଦ୍ୱାର ବନ୍ଦ ଇଏ କି ତତ୍ତ୍ୱ ସମଗ୍ର ବିଷୟର ଅନୁସନ୍ଧାନ ହେବ 1 2 ବହୁତ ସମୟରେ ଛୋଟ କାମ ପାଇଁ ମଧ୍ୟ ମନ୍ଦିରର ପଇସାର ଅଭାବ ହେଉଥିଲା କାଲି ଦ୍ୱିତୀୟ ନିଷ୍ପତ୍ତି ଆମେ କରିଛୁ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ପ୍ରଶାସନକୁ ଓଡ଼ିଶା ସରକାର 500 କୋଟି ଟଙ୍କା ଦେବେ ଛୋଟ ବଡ଼ କାମ ତୁଲେଇବା ପାଇଁ ଏବଂ ଆକୁ ଆହୁରି ଆବଶ୍ୟକ ହେଲେ ପୁରା ରାଜକୋଷ ଖୋଲା ହେବ ପ୍ରଭୁ ଜଗନ୍ନାଥ ଯେ ଆମର ସମସ୍ତଙ୍କର ଆରାଧ୍ୟ ଦେବତା ତାଙ୍କର ମନ୍ଦିରର ସୁରକ୍ଷା ପାଇଁ ଏବଂ ସୁପରିଚାଳନା ପାଇଁ ତେଣୁ ପ୍ରଭୁ ଜଗନ୍ନାଥଙ୍କର ଭେଟ ଆଜି ଦର୍ଶନ ହୋଇଗଲା ଆଉ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ଓଡ଼ିଶାବାସୀଙ୍କର ମଙ୍ଗଳ କରନ୍ତୁ ମାନବ ସମାଜର ମଙ୍ଗଳ କରନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର ସରକାରକୁ ଶକ୍ତି ସାମର୍ଥ୍ୟ ଏବଂ ଆଶୀର୍ବାଦ ଦିଅନ୍ତୁ ଯେମିତି 5 ବର୍ଷ ଆମେ ନିରବଚ୍ଛିନ୍ନ ଭାବରେ 5 ପ୍ରତ୍ୟେକ ବର୍ଷ ହେଲା 365 ଦିନ ପ୍ରତ୍ୟେକ ଦିନ ହେଲା 24 ତେଣୁ ପୁରା 5 365×5 ଏବଂ × 24 ଲୋକଙ୍କର ସେବା କରିବା ପାଇଁ ଶ୍ରେଷ୍ଠ ସେବକ ଭାବରେ ଆମକୁ ଆଶୀର୍ବାଦ ଦିଅନ୍ତୁ ଏହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ସେଇଟା ପୂର୍ବ ସରକାର ହିଁ ଉତ୍ତର ଦେବେ ମୂର୍ଖଟେ ବି ବୁଝିଯାଏ ଭକ୍ତ ଯିଏ ପାଠ ପଢ଼ିଥାଏ ସେ ବି ବୁଝେ ଯିଏ ପାଠ ପଢ଼ିନଥାଏ ସେ ବି ବୁଝେ ଇଏ ଗୋଟେ ସରକାର କେମିତି ବୁଝିପାରିଲା ନାହିଁ ଆଉ ମୋତେ ଲାଗେ ଯଦି ମୋତେ ପଚାରିବେ ମୋର ମନରେ ଶଙ୍କା ଅଛି ଯେତେବେଳେ ମଣିଷର ମନରେ ଅହଙ୍କାର ପଳେଇ ଆସେ ବୁଦ୍ଧି ଜ୍ଞାନ ନଷ୍ଟ ହୋଇଯାଏ ବିଗତ ସରକାରର ମୋତେ ଏତେ ଅହଙ୍କାର ପଳେଇ ଯାଇଥିଲା ସେମାନଙ୍କର ବୁଦ୍ଧି ଭ୍ରଷ୍ଟ ହୋଇଥିଲା ଥ୍ୟାଙ୍କ ୟୁ ସେ ବାବଦରେ ମଧ୍ୟ କଥାବାର୍ତ୍ତା ହୋଇଛୁ ଉଭୟ ବାବଦରେ ପ୍ରସ୍ତୁତିର ପ୍ରକ୍ରିୟା ଆରମ୍ଭ ହେଲାଣି ଆଇନ ମନ୍ତ୍ରୀ ଯିଏ ହେବେ ସେ ପ୍ରଥମ ବୈଠକ ନେବେ ପୁଣି ମୁଖ୍ୟମନ୍ତ୍ରୀ ଆସିବେ ଦ୍ୱିତୀୟ ବୈଠକ ନେବେ ନିଖୁଣ ଭାବରେ ସମସ୍ତଙ୍କର ସହଯୋଗରେ ଏଥର ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ଭଲ ଭାବରେ ପାଳନ କରିବା ପାଇଁ ଯୋଜନା ହେଉଛି ତାର ଡିଟେଲ ତା ମଧ୍ୟ ନିୟମ କାନୁନ ତିଆରି ହେଉଛି କେଉଁ କେଉଁ ବିଷୟରେ ଖର୍ଚ୍ଚ ହୋଇପାରିବ ସେ ବିଷୟ ଆସିଲା ପରେ ଫଣ୍ଡ ମଧ୍ୟ ରିଲିଜ ହେବ ଥ୍ୟାଙ୍କ ୟୁ ଆଜି ଖୋଲିଗଲା ଟିକେ କହିଦିଅନ୍ତୁ ସବୁ ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ ଯେ ଆପଣଙ୍କ ମୁହଁରେ ଖୋଲିଗଲା 4 ଏବଂ ଖୋଲା ଦର୍ଶନରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ସମସ୍ତ ଭକ୍ତ ଦେଖନ୍ତୁ ଦ୍ୱାର ଖୋଲିବା ପାଇଁ ହିଁ କାଲି ନିଷ୍ପତ୍ତି ହୋଇଥିଲା ଦ୍ୱାର ଖୋଲିବାର ସାଙ୍ଗରେ କେମିତି ସୁଚାରୁ ରୂପରେ ଭକ୍ତମାନଙ୍କର ଏଇ ଯାତ୍ରା ଦର୍ଶନର ପରିଚାଳନା ହେବ ସେ ବାବଦରେ ବି ଆମେ ଚିନ୍ତା କରୁଛୁ ଆଉ ଏଠି କେବଳ ଓଡ଼ିଶାର ନୁହନ୍ତି କି ଓଡ଼ିଶାର ବାହାର ନୁହନ୍ତି ସାରା ପୃଥିବୀରୁ ଆସୁଛନ୍ତି ଭକ୍ତ ତେଣୁ ସମସ୍ତଙ୍କର ଭଲ ପରିଚାଳନା କରିବା ପାଇଁ ଆମେ ଯୋଜନା କରୁଛୁ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାର୍ଥନା କରୁଛୁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।